ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାମୀଙ୍କ ହାତରୁ ଖାଇବାର ମଜା ତ ଅଲଗା। ଆଜି ରବିବାବୁ କହିଲେ ରୋଷେଇ କରିବେ। ଡ୍ୟୁଟିରୁ ଆସି ମୋତେ କହିଲେ ତୁମେ ସାଇଡ୍ ହେଇଯାଅ, ଆଜିର ରୋଷେଇ ମୁଁ ବନେଇବି। ଏକଥା ଶୁଣି ମୁଁ ତ ଭାରି ଖୁସି ହେଇଗଲି। ବିନା ରୋଷେଇରେ ଗରମ ଗରମ ଖାଇବାକୁ ମିଳିଲେ କିଏ ବା କାହିଁ ଛାଡ଼ିବ କହିଲେ। ଆମ ଘରେ ସମସ୍ତେ କାମିକା। ଦେଖନ୍ତୁ ମୋ ସୁପୁତ୍ରକୁ କବାଟରୁ ବନାଉଛନ୍ତି ଯୁଗାଡ଼। ଏବେ ଫ୍ରାଏକନ୍ ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ଖାଇବା ବାସ୍ନା ଶୁଙ୍ଘିକି ପାଟିରୁ ଲାଳ ବୋହିଲାଣି ଆଉ ପେଟରେ ମୂଷାମାନେ ବି ଦୌଡ଼ିଲେଣି। ଆରେ ବା, ଏତେ ସୁନ୍ଦର ଦେଖାଯାଉଛି ମାନେ ଟେଷ୍ଟି ଟେଷ୍ଟି ନିହାତି ହୋଇଥିବ। ଆଜି ଆମକୁ ମିଳିଲା ଭିଆଇପି ଟ୍ରିଟମେଣ୍ଟ। ଦେଖୁନାହାନ୍ତି, ରୋଷେଇ ବି କଲେ ଆଉ ଖାଇବା ପାଇଁ ବି ବାଢି ଦେଲେ। ଗୋଟେ ନୁହଁ କି ଦିଟା ନୁହଁ, ଏକାଥରେ ବନେଇଲେ ଚାରି ଚାରିଟା ଆଇଟମ। ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ରୋଷେଇରେ ସାହାଯ୍ୟ କରନ୍ତି ନା ନାହିଁ କମେଣ୍ଟରେ କହିବେ। ମୋ ଭିଡିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ମା ପୁଅ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ସୁପର ନେଲୁ ମଜା।